ଯଦି ପୁଅମାନଙ୍କର ଆଉ କିଛି ବାଟ ଥାନ୍ତା ତାହେଲେ ମୁଁ କହିଥାନ୍ତି, ଯେତିକି ତ ମୁଁ ଜାଣିଛି ବାଟ ଅଛି। ଆଗ ଯୁଗରେ ତ ଏସବୁ ନଥିଲା, ଏବେ ଯୁଗରେ ଯେଉଁ ହେଲାଣି ବିଚ୍ ରୋଡ଼ ଉପରେ ବି କିସ୍ କରିଦେଉଛନ୍ତି। ମୁଁ ସେଇ ଜିନିଷ ଗୁଡ଼ାକ ଆଖି ସାମ୍ନାରେ ଦେଖୁଛି। ମୁଁ କହୁଛି ବୋଲି ଲୋକ କହୁଛନ୍ତି ନାରୀ ଜାତି ପାଇଁ କଳଙ୍କ। ଯେଉଁ ନାରୀ ମୁହଁ ଫିଟେଇଲା, ଯେଉଁ ନାରୀ କହିଲା, ଯେଉଁ ନାରୀ ସବୁ କିଛି ଦେଖିଲା, ସେଇ ନାରୀ ହେଉଛି ଦୁନିଆ ପାଇଁ ଖରାପ। ଯେଉଁ ଝିଅ ବୋଉମାନେ ଯେଉଁ ସାଲୁଆର କୁର୍ତ୍ତି ପିନ୍ଧିକି ରାତିରେ ଶୋଇପଡ଼ୁଛନ୍ତି ଟୋକା ପାଖରେ, ସକାଳେ ବାହାରି ଯାଉଛନ୍ତି ଧୋଇ ଧୋଇ ହେଇକି, ସେମାନେ ହେଉଛନ୍ତି ସତୀ ସାବିତ୍ରୀ। ମୁଁ କହିବି ଆପଣ ଯାଉନାହାନ୍ତି ବାଣୀବିହାର ଦେଖିବେ, ଯେଉଁ ମାଇକିନା ମାନଙ୍କର ଘଇତା ସବୁ ବାହାରେ ଅଛନ୍ତି, ସେ ମାଇକିନା ମାନେ ସବୁ ଟୋକା ନେଇକି ଯାଉଛନ୍ତି ନା? ଏଇଟା କ'ଣ ମିଛ କଥା? ଏଇଟା କିଏ ଜାଣିନାହାନ୍ତିନି? ସୋସିଆଲ ମିଡ଼ିଆ ଭୁବନେଶ୍ୱର ଲୁଚା ଛପା ଅଛି। ହଁ ମ୍ୟାଡ଼ାମ୍, ଇଭେଣ୍ଟର ଆସିଲାଣି ବହୁତ ଗୁଡ଼ାକ କରିବା ପାଇଁ, ମୋତେ ଟାଇମ୍ ହେଉନି। ମୋ ସୁଟିଂ ଯାଉଛି, ଟାଇମ୍ ହେଉନି। ତ ଟାଇମ୍ ହେଲେ ନିହାତି ସେ ଯାତ୍ରା କ'ଣ, ମୋତେ ଯଦି କିଏ ଅଫର୍ ଦେବ ବ୍ଲୁ ଫିଲ୍ମ କରିବା ପାଇଁ ମୁଁ କରିବି। ସନି ଲିଓନ୍ କେମିତି ହେବି ତାହେଲେ? ଆପଣ ଓଡ଼ିଶାରେ ବ୍ଲୁ ଫିଲ୍ମ କରିବେ? କରିବି। ନିଶ୍ଚୟ କରିବେ? ନିଶ୍ଚିନ୍ତ କରିବି। ମୁଁ କହୁଛି ବା, ଗୋଟେ ମସଲା ମାର୍କା ଟୋକି ହେଉଛି ବାହାରିବ ଓଡ଼ିଶାରେ। ଏଇଟା ସମସ୍ତେ ଦେଖନ୍ତୁ, କିଛି ଫରକ ପଡ଼େନି ମୋତେ। ଯୁବପିଢ଼ି କ'ଣ କୋଉ ଭଲ ଅଛନ୍ତି ନା? ଯୋଉ ପୁଅ ଛୁଆ ଗୁଡ଼ାକ ଅଛନ୍ତି, ମାନେ ସତ୍ୟାବ୍ରତ କିଏ ଅଛି କି ନା ସତୀ ନାରୀ କିଏ ଅଛନ୍ତି କି? କୋଉଠି କୋଉଠି ଖାଇନାହାନ୍ତି? କଣ କହିବି ଆଉ? ଏତେ କଥା କଣ କହୁଛନ୍ତି? ଷଷ୍ଠରୁ ନଷ୍ଟ ବା ଆମ ଓଡ଼ିଶା, ଓଡ଼ିଶା କ'ଣ, ଯେତେ ବି ଟୋକା ଅଛନ୍ତି ଷଷ୍ଠରୁ ନଷ୍ଟ। କିଏ ଏମିତି ମାନେ ସତ୍ୟ ସତ୍ୟବାନ ପୁରୁଷ ଅଛି ଟିକେ ଦେଖେଇଲେ ଆଜ୍ଞା? ଆପଣ ଦେଖେଇଲେ କିଏ ଗୋଟେ ଭଡ଼ୁଆ? ସବୁ ଭଡ଼ୁଆ ଅଛନ୍ତି ଏଇଠି। ଆଉ ଯଦି ମୁଁ ଦେଖେଇଦେଲି କ'ଣଟା ହେଇଗଲା? କ'ଣଟା ଛୋ ହେଇଗଲା? କିଏ କ'ଣ ଭଲ କି? କିଏ ବା ଘର ଭିତରେ କୋଉ ଟୋକାକୁ ଧରିକି ପଶିଥିବ କି କାହାର ସ୍ୱାମୀ ନଥିବ, କିଏ କୋଉଠି ଟୋକା ନେଇକି ଘରେ ଶୋଇଥିବ। ସେଇ ଟାଇପ୍ର କଣ୍ଟେଣ୍ଟ ବର୍ତ୍ତମାନ ଓଡ଼ିଶାରେ ଚାଲିଛି। ଆଉ ଓଡ଼ିଶାଟା କୋଉ ଭଲରେ ଅଛି କି? ଲୋକ କହୁଛନ୍ତି ଏ ଝିଅକୁ, ଝିଅ ବହୁତ ଖରାପ, ଇଏ ସିଏ ଢିଙ୍କି ବଗ କହୁଛନ୍ତି। ଆରେ ମତେ କହିବାରେ କ'ଣ ଅଛି? ଯୋଉଟା ସତ କଥା କହିଲେ ତମର ପଶି ଯାଉଛି। ଆଉ ତମେ ତମ ଝିଅ ବୋହୂ ସବୁ ଟୋକା ଧରିକି ରାତିରେ କୁଣ୍ଡା କୁଣ୍ଡେଇ ଘରେ ଶୋଇବେ, ସକାଳକୁ ଧୁଆ ଧୋଇ ହେଇକି ସଫାସୁତୁରା ହେଇଯିବେ। ଆଉ ଯଦି ମୁଁ ଖୋଲାମ ଖୋଲା କହିଦେଲି, ସେଇଟା ହଉଛି ନିଶା, ହଉଛି ଖରାପ କହିଲା, ଏ ଝିଅ ଜାତି ପାଇଁ କଳଙ୍କ। କିଏ କଳଙ୍କ? ମୁଁ